ଶାଢ଼ୀ ଏମିତି ଦେଖାଯିବ ସେ ନାରୀଟାକୁ ପରିଧାନ କରିବ ସମସ୍ତ ଡଙ୍ଗା ଓ ପ୍ରଦାନ ପ୍ରସ୍ତୁତ ଆଚ୍ଛା ଆଚ୍ଛା ଏଇଭଳି ସୁନ୍ଦରିଆ ରୂପରେ ଧାରଣ କରିଛି ଆଉ କରିଛି କଣ କୁଣ୍ଡ ଭରି ତାର କୁଣ୍ଡ ବିଷ କୁଚ କୁଣ୍ଡ ଭରି ତାର କୁଣ୍ଡ ବିଷ ନିପୁତ କାଟରେ ତାର ବେଶ କାମି ନିପୁତ କାଟରେ ତାର ବେଶ ଇଏ କାରକ ବିଷ ଧରି ଆମେ ବୁଲି ଶିଶୁଙ୍କର ଆଚ୍ଛା ଆଚ୍ଛା ଚାଲିଛି